ମଣିଷ ଆକସ୍ମିକ ଦୁର୍ଘଟଣାର ଶିକାର ସବୁ ସମୟରେ ହୁଏ ନାହିଁ। ଏହା ଅକସ୍ମାତ୍ କାହା ପାଇଁ କେତେବେଳେ ଘଟିଥାଏ। ହେଲେ ସବୁବେଳେ ମଣିଷ ସୁସ୍ଥ ରହିବା ପାଇଁ ନିଜେ ନିଜ ଶରୀରର ଯତ୍ନ ନେବା, ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନ କଲେ ସର୍ବଦା ନିରୋଗୀ ହୋଇଥାଏ। ଏଣୁ କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ଥିଲେ ମନ ଠିକ୍ ରହେ ଓ ନାନାଦି କର୍ମ କରିବାକୁ ଆଗ୍ରହ ଜନ୍ମେ। ଏଣୁ ସୁସ୍ଥ ରହିବା ପାଇଁ ଅତି କମରେ କେତୋଟି କଥା ମାନି ଚଳିବାକୁ ପଡ଼ିବ। ସେଗୁଡ଼ିକ ଜାଣିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି କମେଣ୍ଟରେ ଲେଖନ୍ତୁ ଆପଣ କେଉଁ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି। ନମସ୍କାର, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବିଷୟବସ୍ତୁ, ସୁସ୍ଥ ରହିବାର ସହଜ ଉପାୟ। ହଁ ଦର୍ଶକ ବନ୍ଧୁ, ସୁସ୍ଥ ରହିବା ପାଇଁ ଅତି କମରେ କେତୋଟି କଥା ନିଶ୍ଚୟ ମାନି ଚଳିବାକୁ ହେବ। ସେଗୁଡ଼ିକ ହେଲା, ପ୍ରତିଦିନ ଅତି କମରେ 4ରୁ 5 ଲିଟର ପାଣି ଆପଣ ନିଶ୍ଚୟ ପିଅନ୍ତୁ। ନିଜର ହଜମ କରିବା ଶକ୍ତିକୁ ଲକ୍ଷ୍ୟ କରି ଖାଦ୍ୟ ଗ୍ରହଣ କରିବା ଉଚିତ। 2 ଗୁଣ ଖାଦ୍ୟ, 1 ଗୁଣ ପାଣି ଓ 1 ଗୁଣ ଖାଲି ପେଟ ରହିଲେ ଭଲ। ତେଣୁ କଥାରେ ଅଛି, ଅନ୍ତେ ତିକ୍ତ ଦନ୍ତେ ଲୁଣ, ପେଟ ପୁରାଇବ 3 ଗୁଣ। ଖାଇବାର ଅଧଘଣ୍ଟା ପରେ ପାଣି ପିଇବା ଉଚିତ। ଖାଇସାରି କିଛି ସମୟ ଚାଲି ବୁଲି ବିଶ୍ରାମ ନେବା ଉଚିତ। ଖାଇସାରିବା ପରେ ବିଶ୍ରାମ ନେବା ଉଚିତ ନୁହେଁ। ଖାଇବା ପରେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। କିଛି ସମୟରେ ବିଶ୍ରାମ ପରେ କାର୍ଯ୍ୟ କରନ୍ତୁ। ଖାଇସାରି ଧାଇଁଲେ ପେଟରେ ବାୟୁ ବୃଦ୍ଧି ହୋଇଥାଏ। ଖାଇକରି ବସିଲେ ପେଟରେ ଆକାର ବୃଦ୍ଧି ହୁଏ। ଖାଇସାରି ବିଶ୍ରାମ ନେଲେ ପରମାୟୁ ବୃଦ୍ଧି ହୁଏ। ଖାଇବା ମଝିରେ ପାଣି ପିଅନ୍ତୁ ନାହିଁ। ରାତି 8ରୁ 9 ଭିତରେ ଖାଇ ଭୋର 4ଟାରୁ ବା 5ଟାରୁ ଉଠି ନିତ୍ୟକର୍ମ କରିବା ଭଲ। ଖାଇସାରି ଅନିଦ୍ରା ହୁଅନ୍ତୁ ନାହିଁ। ମଧ୍ୟାହ୍ନ ଭୋଜନ ଦିବା 12 ଘଟିକାରୁ 1 ଘଟିକା ମଧ୍ୟରେ କରନ୍ତୁ। ସକାଳ ଜଳଖିଆ ଭଲ ଭାବେ ଖାଆନ୍ତୁ। ପ୍ରାତଃ ସମୟରୁ ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ। ସପ୍ତାହରେ ଅତି କମରେ 2-3 ଥର ପିତା ଜିନିଷ ଯେପରି କଲରା, ନିମ୍ବପତ୍ର ଓ ପୋଟଳ ପତ୍ର ଖାଆନ୍ତୁ। ଅଧିକ ଶର୍କରା ଜାତୀୟ ଜିନିଷ ଖାଆନ୍ତୁ ନାହିଁ। ବିଶେଷ କରି ପ୍ରତ୍ୟହ ଶୌଚକର୍ମ ସାରି ପ୍ରାଣାୟାମ, ଆସନ ବା ଯୋଗ କରନ୍ତୁ। ଅପରାହ୍ନରେ କିଛି ବ୍ୟାୟାମ ଅଭ୍ୟାସ କରନ୍ତୁ। ପ୍ରତ୍ୟହ ଖାଲି ପାଦରେ କିଛି ବାଟ ଚାଲିବା ଦେହ ପାଇଁ ହିତକର ହୋଇଥାଏ। ତେଣୁ ପ୍ରତ୍ୟହ ଖାଲି ପାଦରେ କିଛି ବାଟ ଚାଲନ୍ତୁ। ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଅଧିକ ତେଲ, ମସଲା, ରାଗଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଫାଷ୍ଟଫୁଡ୍ ସବୁଦିନ ନ ଖାଇ ଘରେ ଜଳଖିଆ ପ୍ରସ୍ତୁତ କରି ଖାଆନ୍ତୁ। ବାଡ଼ି ବଗିଚାରେ ନାନାଦି ପନିପରିବା ଓ ଶାଗ ଚାଷ କରି ତାହାକୁ ରାନ୍ଧି ଖାଆନ୍ତୁ। ଋତୁ ଅନୁଯାୟୀ ଯେତେବେଳେ ଯେଉଁ ପରିବା ଓ ଫଳମୂଳ ମିଳେ ତହିଁରୁ ଯଥାଶକ୍ତି ଖାଆନ୍ତୁ। ଖାଇବା ବେଳେ କଥାବାର୍ତ୍ତା କେବେ କରିବେ ନାହିଁ। ଅଧିକ ଉପବାସ କରିବେ ନାହିଁ। ଦେହରେ ସବୁବେଳେ ଢିଲା ବସ୍ତ୍ର ପିନ୍ଧନ୍ତୁ। ଖୋଲା ପବନ ଆତଜାତ ଗୃହରେ ରୁହନ୍ତୁ। ଖୋଲା ପଡ଼ିଆ, ନଦୀକୂଳ, ବଗିଚା ଆଦିରେ ବୁଲାଚଲା କରି ମୁକ୍ତ ବାୟୁ ସେବନ କରନ୍ତୁ। ନିଶାଦ୍ରବ୍ୟ ଯେପରି ମଦ, ଗଞ୍ଜେଇ, ପାନ, ବିଡ଼ି, ସିଗାରେଟ, ଗୁଡ଼ାଖୁ, ତମାଖୁ, ଧୂଆଁପତ୍ର, ଅଫିମ, ଚରସ, ହେରୋଇନ୍, ଭାଙ୍ଗ ଇତ୍ୟାଦି ଠାରୁ ସର୍ବଦା ଦୂରରେ ରୁହନ୍ତୁ। ଅଧିକ ଆମିଷାଶୀ ହୁଅନ୍ତୁ ନାହିଁ। ଶାକାହାରୀ ଜୀବନ ବହୁତ ଶାନ୍ତିପ୍ରଦ ବୋଲି ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ। ମଝିରେ ମଝିରେ ବିଭିନ୍ନ ବନ୍ଧୁବାନ୍ଧବ ଓ ବିଭିନ୍ନ ଦର୍ଶନୀୟ ସ୍ଥାନ ତଥା ମନ୍ଦିର, ଗିର୍ଜା ଓ ମସଜିଦ ବୁଲି ଯାଆନ୍ତୁ। ଖୋଲା ମନରେ ସମସ୍ତଙ୍କ ସହ ମିଶନ୍ତୁ। ସମସ୍ତଙ୍କୁ ଭଲ ପାଆନ୍ତୁ ଓ ହସି ହସି କଥା ହୁଅନ୍ତୁ। ଶୋଇବା ପୂର୍ବରୁ ଓ ପରେ ଇଷ୍ଟଙ୍କୁ ସ୍ମରଣ କରି ବିଶ୍ରାମ ନିଅନ୍ତୁ। ଅଧିକ ଖରାରେ ଯାଆନ୍ତୁ ନାହିଁ। ଅଧିକ ବର୍ଷାରେ ଭିଜନ୍ତୁ ନାହିଁ। ପାଣିପାଗକୁ ଲକ୍ଷ୍ୟ କରି ପ୍ରତିଷେଧକ ଜିନିଷ ସହ ଯାତ୍ରା କରନ୍ତୁ। କୌଣସି କଥାରେ ବ୍ୟସ୍ତ ନ ହୋଇ ଧୈର୍ଯ୍ୟର ସହ ଧୀର ସ୍ଥିର ଭାବେ କାର୍ଯ୍ୟ କରନ୍ତୁ। ସର୍ବୋପରି ମନରେ ଭଗବତ ବିଶ୍ୱାସ ଦୃଢ଼ କରି ଦୈନନ୍ଦିନ ଜୀବନଚର୍ଯ୍ୟା କଲେ ଦେହ ସୁସ୍ଥ ଓ ନିରୋଗ ରହେ। ହଁ ଦର୍ଶକ ବନ୍ଧୁ, ନିଜ ଶରୀରର ରକ୍ଷାକର୍ତ୍ତା ନିଜେ। ନିଜେ ନିଜ ପାଇଁ ଚିକିତ୍ସକ ସାଜିଲେ ମଣିଷ ଅନେକ ରୋଗରୁ ରକ୍ଷା ପାଇ ସୁସ୍ଥ ରହେ ଓ
ଦୀର୍ଘାୟୁ ହୋଇଥାଏ। ଏଣୁ ନିଜ ପାଇଁ ନିଜକୁ ବୈଦ୍ୟ ସାଜିବାକୁ ପଡ଼ିବ। ସୁସ୍ଥ ରହିବାର ଏହିସବୁ ସହଜ ଓ ସରଳ ଉପାୟ ଅବଲମ୍ବନ କଲେ ମଣିଷ ନିରୋଗୀ ହେବା ସହ ସଦାସର୍ବଦା ମନ ପ୍ରଫୁଲ୍ଲ ରହିବ। ଧନ୍ୟବାଦ।